ବଢୁଛି ତା ସହ ବଢୁଛି ଜଳ କଷ୍ଟ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଦୁର୍ଗମବାସୀ। ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ରେଢ଼ାମାଳର ସ୍କୁଲ ପଡ଼ାବାସୀ। ଗାଁରେ ଫେଲ୍ ମାରିଛି ବସୁଧା। ସେଥିପାଇଁ କେତେବେଳେ ଗାଁର ପରିତ୍ୟକ୍ତ କୂଅ ମେଣ୍ଟାଉଛି ଶୋଷତ, ଆଉ କେତେବେଳେ ପାଣି ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଯେତେ ଅଭିଯୋଗ ଦାବି କଲେ ବି ଗାଁରେ ହେଉନି ବସୁଧା ଯୋଜନା। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆସୁଛି। ଆମର ପଡ଼ା ସ୍କୁଲ ପଡ଼ା ପେନ୍ ନିନା, ଆମେ ଗୋଟେ ବାହାଲକେ ଆସିକରି ଆମେ ପେନ୍ ନଉଛୁ। ସାଙ୍ଗ ହି ବାଘ ଆସୁ ଭାଲୁ ଆସୁ ଆମକୁ ବେଟି ନେଲେ ବି ବନାଏ ନା। ଦେଖୁଛ 2 ମିଟର କିଲୋ କେ ଆସୁଛୁ ପେନ୍ ଆନି। ସରକାରକେ କାଣା କହିମୁ, ତା ସରକାରକେ ଆମେ ଭୋଟ ନି ଦଉ, ଆମକେ ପେନ୍ ଟିକେ ନି ଦେବା ବେଲେ ଆମକେ ସରକାର ପେନ୍ ଟିକେ ଆମକେ ସୁବିଧା କରୁତ କଲେ, ଆର ଆମେ କେବେ ବି ଭୋଟ ନେଇ ଦଉ ଯାଏ ବେଲେ ବି ଆମର ପଡ଼ାତି ତଲ ପଡ଼ାତି କେଁଥିର୍ ଲାଗି ପାନିର ଅସୁବିଧା ହେଇଯାଉଛେ। ପେନ୍ ଦେଲେ ଆମେ ଭୋଟ ଦେମୁ, ଆମେ ପେନ୍ ଅଛେ ଯେ ଦେମୁ କେଁ, କେବେ ବି ଆମକେ ପେନ୍ ନେଇ ଦେବା। ଆମର ତଲ ପଡ଼ାତି ଆଜ୍ଞା ବି ଆସବେ ଦେଖବେ ସତେ କି ଝୁଟେ କହୁଛୁ ଯେ ଆମେ ଭୋଟ ଏକା ନେଇ ଦଉ ସେମାନଙ୍କୁ। ରାତି ପାହିଲେ ଏଠି ଲୋକଙ୍କ ଘରେ ପାଣି ଚିନ୍ତା। ଗରା ମାଠିଆ ହାଣ୍ଡି ଡେକ୍ଚି ଧରି ମହିଳାମାନେ ବାହାରି ପଡ଼ନ୍ତି ପାଣି ଆଣିବା ପାଇଁ। ଏଥିପାଇଁ ତାଙ୍କୁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ିଥାଏ। ତେବେ ଏହି ଖରାରେ ଜଳ କଷ୍ଟ ସ୍କୁଲ ପଡ଼ାବାସୀଙ୍କ ଚିନ୍ତା ବଢ଼ାଇଛି। ପ୍ରଶାସନ ତ ଜଳ କଷ୍ଟ ଦୂର କଲାନି। ବୋଡେନ୍ ଗସ୍ତରେ ଆସିଥିବା ବିକେ ପାଣ୍ଡିଆନଙ୍କୁ ଗାଁ ଲୋକେ ଦାବିପତ୍ର ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ବୋଲି କହିଛନ୍ତି ଗ୍ରାମବାସୀ। ଏଟା ତ ପାଣ୍ଡିଆନ ଆସିଥିଲେ, ବିକେ ପାଣ୍ଡିଆନ ଆସିଥିଲେ ବିନପୁରକୁ 2-3 ମାସ ତଳରେ। ସିଏ କହିଥିଲେ ଯେ ରେଢ଼ାମାଲ ରୁଣ୍ଡି ପାଇଁ 9,34,00,000 ଟଙ୍କା ମଜୁରୀ ହୋଇଯାଇଛି, କିନ୍ତୁ ସେ କହୁଛନ୍ତି କିନ୍ତୁ ଆସିଲେ ଆମର ଜେସିପିଟେ ଚେନ୍ ମାରିଦେଇଛି, ଆଜି ପର୍ଯ୍ୟନ୍ତ ପାଣି ବି ଦେଖାନି କି ଟଙ୍କାର ବି ଦେଖାନି। କିନ୍ତୁ ରେଢ଼ାମାଲର ଲୋକମାନେ ଗୋଟେ ଚାଷୀ ପର୍ସନାଲ ଗୋଟେ ଜମିରେ କୂଅ ଖୋଲିଛି, ସେ କୂଅକେ ମାଆ ବହୁଣୀମାନେ ପ୍ରାୟ ସେନେ ଅତିକ୍ରମ 1,000 କିଲୋମିଟର ଖଣ୍ଡେ ଇଏ ଫୁଟ ଖଣ୍ଡେ ଯାଇକରି ସେମାନେ ଆଣୁଛନ୍ତି। ବିକେ ପାଣ୍ଡିଆନ ଆସିଥିଲେ ତୁମର ବିନପୁରରେ, କହିଥିଲେ 9,39,00,000 ଟଙ୍କା ଭଇଁସାଦାନୀ ପଞ୍ଚାୟତର ରେଢ଼ାମାଲର ରୁଣ୍ଡିକି ଦିଆହେଇଛେ ବୋଲିକରି। ଆଜି ପର୍ଯ୍ୟନ୍ତ ସେ କାମଟା ଆମେ ଦେଖବାର ନେଇ କିଛି ନାହିଁ। ଆଜି ପର୍ଯ୍ୟନ୍ତ ବି ସେ କୁଆଁରାର ପାଣି ଖୁଆଉଛୁଁ। ନଳକୂପ 2ଟା ଅଛି, 2ଟା ନଳକୂପ ଖାଲି 10-11 ବଜେ ଖାଲି ଶୁଖିଯାଉଛେ, ଖାଲି ବାହା ବାହା ମାରୁଛେ। ସରକାର ଆର ଭୋଟ ହେଲା ପରେ ସେ କିଛି ନାଇଁ କରବାର। ଦୁର୍ଗମ ଇଲାକାରେ ବିକାଶ କଥା କହୁଛନ୍ତି ସରକାର, ହେଲେ ପାଣି ପାଇଁ ଏବେ ବି ଦୁର୍ଗମରେ ହାହାକାର। ତେବେ ଦେଖିବାକୁ ବାକି ରହିଲା ରେଢ଼ାମାଳବାସୀଙ୍କ ପାନୀୟ ଜଳ ସମସ୍ୟା କେବେ ଦୂର ହେବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।